ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଶେଉଳନଭର ଜାତୀୟ ରାଜପଥ ଚଣ୍ଡିଖୋଲୋ ନେଉଳପୁର ମଝିରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଗାଡ଼ିକୁ ଆଜି ଭୋର ପାଞ୍ଚଟା ସମୟରେ କଲିକତା ଆସୁଥିବା ଏକ ଆଇଜିଆର୍ ଗାଡ଼ି ଧକ୍କା ଦେଇଥିଲା ଫଳରେ ଆଇଚିଆର୍ ଗାଡ଼ିରେ ଥିବା ସାତ ଜଣ ମଧ୍ୟରୁ ଛଅ ଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଏକ ଜଣେ ଗୁରୁତରଙ୍କୁ ବଡ଼ ଜଣା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି ଖବର ପାଇ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଧର୍ମଶାଳା ପୋଲିସ ପହଞ୍ଚିଥିଲା ଧର୍ମଶାଳା ପୋଲିସ ପହଞ୍ଚି ଦୁର୍ଘଟଣାର ତଦନ୍ତ ଚଳାଇଥିବା ସୂଚନା ମିଳିଛି ମୃତକମାନେ ହେଲେ ପଶ୍ଚିମବଙ୍ଗ ଚବିଶ ପ୍ରଗଣା ଜିଲ୍ଲା ମାଟିଆ ଥାନା ଅଞ୍ଚଳର ମୃତଦେହଗୁଡ଼ିକ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଛି ତେବେ ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି ପୂର୍ବରୁ ଦୁର୍ଘଟଣା ହୋଇଥିବା ଦଶ ଚକିଆ ଲୁହା ବୋଝେଇ ଟ୍ରକରେ ଏମାନଙ୍କ ଆଇଚର ଗାଡ଼ି ଧକ୍କା ଦେଇଥିଲା ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଥିଲା ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଦୁଇ ଦିନ ତଳେ ଦୁର୍ଘଟଣା ହୋଇ ଠିଆ ହୋଇଥିବା ଲୁହା ବୋଝେଇ ଟ୍ରକରେ ଆଉ ଏକ ଟ୍ରକ୍ ଧକ୍କା ହେବା ଫଳରେ ନିଆଁ ଲାଗିଥିଲା ଦୁର୍ଘଟଣା ଘଟି ରାଜରାସ୍ତାରେ ଠିଆ ହୋଇଥିବା ଲୁହା ବୋଝେଇ ଟ୍ରକ୍ ପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି ସ୍ଥାନୀୟ ପୋଲିସ ଓ ରାଜପଥ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଯାଜପୁର ଧର୍ମଶାଳାରୁ ମିହିର୍ ଖୁଣ୍ଟିଆଙ୍କ ରିପୋର୍ଟ ସଂଘର୍ଷ ଟିଭି